ଧର୍ମଶାଳାରେ ଖେଳାଯାଇଥିବା ଆଇପିଏଲ୍ର 66ତମ ରୋମାଞ୍ଚକର ମୁକାବିଲାରେ ପଞ୍ଜାବ କିଙ୍ଗ୍ସକୁ 4 ୱିକେଟ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ, ଫଳରେ ପଞ୍ଜାବ କିଙ୍ଗ୍ସ ଆଇପିଏଲ୍ରୁ ବିଦାୟ ନେଇଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗ୍ସ ସାମ୍ କରନ୍ଙ୍କ ଅପରାଜିତ 49 ରନ୍, ଶାହରୁଖଙ୍କ ଦ୍ରୁତ 41 ରନ୍ ଏବଂ ଜିତେ ଶର୍ମାଙ୍କ ଉପଯୋଗୀ 44 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 187 ରନ୍ କରିପାରିଥିଲା। ଜବାବରେ ରାଜସ୍ଥାନ ରୟାଲ୍ସ ଯଶସ୍ୱୀ ଜୟସ୍ୱାଲଙ୍କ 50 ରନ୍, ଦେବଦତ୍ତ ପାଟିକଲଙ୍କର 51 ରନ୍ ଏବଂ ସିମରନ ହେଟମାୟରଙ୍କ 46 ରନ୍ ବଳରେ 19.4 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଯଶସ୍ୱୀ ଜୟସ୍ୱାଲ ଏବଂ ଦେବଦତ୍ତ ପାଟିକଲ ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ୱିକେଟ୍ରେ 73 ରନ୍ ଯୋଡ଼ିଥିବା ବେଳେ ପାଟିକଲ 51 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଜୟସ୍ୱାଲ ଏବଂ ହେଟମାୟର ଚତୁର୍ଥ ୱିକେଟ୍ରେ 47 ରନ୍ ଭାଗିଦାରୀ କରି ଦଳର ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ଦଳୀୟ ସ୍କୋର 137 ରନ୍ରେ ଜୟସ୍ୱାଲ ଆଉଟ୍ ହୋଇଥିଲେ। ଏହାପରେ ହେଟମାୟରଙ୍କର ଦ୍ରୁତ ବ୍ୟାଟିଂ କରି ଦଳକୁ ବିଜୟର ନିକଟତର କରାଇଥିଲେ। ଶେଷରେ ରାଜସ୍ଥାନ 19.4 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ପଞ୍ଜାବ କିଙ୍ଗ୍ସ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ପଞ୍ଜାବ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। 50 ରନ୍ରେ 4 ୱିକେଟ୍ ହରାଇ ଅଡ଼ୁଆରେ ପଡ଼ିଥିବା ପଞ୍ଜାବର ଇନିଂସ ସଜାଡ଼ିଥିଲେ ସାମ୍ କରନ୍ ଏବଂ ଜିତେଶ ଶର୍ମା। ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 64 ରନ୍ ଯୋଡ଼ି ଦଳ ସ୍କୋରକୁ 100 ପାର କରାଇଥିଲେ। ଦଳୀୟ ସ୍କୋର 114 ରନ୍ରେ ଜିତେଶ ଶର୍ମା ଆଉଟ୍ ହୋଇଥିଲେ। ଏହାପରେ କୁରନ୍ ଏବଂ ଶାହରୁଖ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରି ଅବିଭାଜିତ 6ଷ୍ଠ ୱିକେଟ୍ରେ 73 ରନ୍ ଯୋଡ଼ିଥିଲେ, ଫଳରେ ପଞ୍ଜାବ କିଙ୍ଗ୍ସ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 127 ରନ୍ କରିପାରିଥିଲା।